ନମସ୍କାର, ମୁଁ ବିଶ୍ୱବିଜୟିନୀ, S R doctor micro health channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କେଉଁ ଅଷ୍ଟ୍ରୋଆଥ୍ରାଇଟିସ୍ ଷ୍ଟେଜ୍ରେ ନି କ୍ୟାପ୍ ଏବଂ ନି ବ୍ରେସ୍ ବ୍ୟବହାର କରିବେ, ତାହା ମୁଁ ଆଜି ଭିଡ଼ିଓରେ କହିବି। ଏହାର ପୂର୍ବ ଭିଡ଼ିଓରେ ଟ୍ରିଗର ଫିଙ୍ଗର ଏକ୍ସରସାଇଜ୍ ବିଷୟରେ କହିଥିଲି, ଆପଣମାନେ ଯାଇକରି ଦେଖିଥିବେ। ଯଦି ଦେଖିନାହାନ୍ତି, ତାହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ହେଲ୍ଦି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଠୁଗଣ୍ଠି ବାତରେ କାଟଲେଜ୍ କ୍ଷୟ ହୁଏ, ମେନିସ୍କସ୍ ବିକମ୍ସ ଡିଜେନେରେଟ୍ ହୋଇକରି ଜଏଣ୍ଟ ସ୍ପେସ୍ କମିବାକୁ ଲାଗେ। କାଟଲେଜ୍ ଲଷ୍ଟ ହୋଇକରି ବୋନ୍କୁ ବୋନ୍ ଘଷି ହୁଏ, ଯାହାଫଳରେ ପେସେଣ୍ଟ କମ୍ପ୍ଲେନ୍ କରେ ପେନ୍, ସ୍ୱେଲିଂ, ଷ୍ଟିଫନେସ୍ ଏବଂ ଚାଲିବାରେ ତାକୁ ବହୁତ କଷ୍ଟ ଅନୁଭବ ହୁଏ। ନି ଅଷ୍ଟ୍ରୋଆଥ୍ରାଇଟିସ୍ ଷ୍ଟେଜ୍ 2। ଏହା ହେଉଛି ମାଇଲ୍ଡ ଷ୍ଟେଜ୍ ଅଫ୍ ଅଷ୍ଟ୍ରୋଆଥ୍ରାଇଟିସ୍। ଏଥିରେ ପେସେଣ୍ଟରେ ସିମ୍ପଟମ୍ସ ଦେଖିବାକୁ ଆରମ୍ଭ କରେ, ବୋନ୍ ସ୍ପର୍ ଗ୍ରୋଥ୍ ଆରମ୍ଭ କରିଥାଏ। ପେସେଣ୍ଟ କମ୍ପ୍ଲେନ୍ କରେ ତାକୁ ଚାଲିବାରେ କିଛି ଡିସ୍କମ୍ଫର୍ଟ ଅନୁଭବ ହେଉଛି, ଟେଣ୍ଡରନେସ୍ ନିରେ ମଧ୍ୟ ରହେ। ଏଥିରେ ନି କ୍ୟାପ୍ ପ୍ରେସକ୍ରାଇବ୍ କରାଯାଏ। ନି କ୍ୟାପ୍ ନିର ମସଲ୍ସକୁ ହୋଲ୍ଡ କରିବ ଏବଂ ତା ସହିତ ହିଟ୍ ଜେନେରେଟ୍ କରି ପେସେଣ୍ଟକୁ ପେନ୍ ରିଲିଫ୍ କରିବା ସହିତ ତାକୁ ମଧ୍ୟ ବହୁତ ଆରାମ ଲାଗେ। ନି ଅଷ୍ଟ୍ରୋଆଥ୍ରାଇଟିସ୍ ଷ୍ଟେଜ୍ 3। ଏହା ହେଉଛି ମଡରେଟ୍ ଷ୍ଟେଜ୍ ଅଫ୍ ଅଷ୍ଟ୍ରୋଆଥ୍ରାଇଟିସ୍। ଏଥିରେ କାଟଲେଜ୍ କ୍ଷୟ ହେବା ଯୋଗୁଁ ବୋନ୍ ସ୍ପେସ୍ କମିବାକୁ ଲାଗେ। ବୋନ୍କୁ ବୋନ୍ ଘଷି ହୋଇକରି ବୋନ୍ ସ୍ପର୍ ଡେଭଲପ୍ ହୋଇଥାଏ। ଏଥିରେ ପେସେଣ୍ଟ କମ୍ପ୍ଲେନ୍ କରେ ପେନ୍ ଏବଂ ତାକୁ ଚାଲିବାରେ ବହୁତ କଷ୍ଟ ଅନୁଭବ ହେଉଛି, ଯେମିତିକି ସିଡ଼ି ଚଢ଼ିଲେ, ଓହ୍ଲାଇଲେ ଏବଂ ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କଲେ ତାକୁ ମଧ୍ୟ କଷ୍ଟ ହୁଏ। ଯେମିତିକି ବସିକରି ଉଠିଲା ମାତ୍ରକେ ତାକୁ ପେନ୍ କରେ। ଆଣ୍ଠୁଗଣ୍ଠି ବାତରେ ସିଡ଼ି ଚଢ଼ିବା ଏବଂ ଓହ୍ଲାଇବାରେ କିଛି ସରଳ ଟିପ୍ସ ମୁଁ ଭିଡ଼ିଓରେ କହିଥିଲି, ତାହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ଦେଖିବେ। ଏଥିରେ ଆମେ ପେସେଣ୍ଟକୁ ଏକ୍ଜାମିନ୍ କରନ୍ତି, ପେସେଣ୍ଟକୁ ବସିକରି ଠିଆ ହେବାକୁ ଏବଂ ଚାଲିବାକୁ କହିଲେ ଏଥିରେ ଦେଖାଯାଏ ପେସେଣ୍ଟରେ ଲୋଅର୍ ଏକ୍ସଟ୍ରିମିଟି ଆଲାଇନମେଣ୍ଟ ଲଷ୍ଟ ହୋଇକରି varus or valgus malalignment develop ହୋଇଛି। Varus or valgus deformity develop ହୋଇଥିବା ଯୋଗୁଁ ପେସେଣ୍ଟରେ ନିରେ ବହୁତ ପେନ୍ ହୁଏ। Varus or valgus malalignment develop ହେବା ଯୋଗୁଁ ସେ ଚାଲିବାରେ ଲିମ୍ପିଂ ଗେଟ୍ ଆଡାପ୍ଟ କରେ। Limping gait, it is also called antalgic gait। ନିରେ ବହୁତ ପ୍ରେସର ହେବା ଯୋଗୁଁ ସେ ଚାଲିବା ସମୟରେ ନିରେ ୱେଟ୍ ଦେଇପାରେ ନାହିଁ, ଯାହାଫଳରେ ସେ ତୁରନ୍ତ ଏଫେକ୍ଟେଡ଼ ଲେଗ୍କୁ ଆଗକୁ ବଢ଼ାଏ। ଏଥିରେ ନି ବ୍ରେସ୍ ପ୍ରେସକ୍ରାଇବ୍ କରାଯାଏ। ନି ବ୍ରେସ୍ ନିକୁ ଷ୍ଟେବୁଲ୍ କରିବ, ନିରେ ପେନ୍ କମ୍ କରିବ ଏବଂ ତା ସହିତ shifting your weight of most damaged portion of your knee ଏବଂ ନି ବ୍ରେସ୍ ପିନ୍ଧିକରି ସେ ତାହାର ଦୈନନ୍ଦିନ କାର୍ଯ୍ୟ ଆରାମସେ କରିପାରିବ। ଅଷ୍ଟ୍ରୋଆଥ୍ରାଇଟିସ୍ ଷ୍ଟେଜ୍ 4। ଏହା ହେଉଛି ସିଭିୟର ଅଷ୍ଟ୍ରୋଆଥ୍ରାଇଟିସ୍। ଏଥିରେ ପେସେଣ୍ଟରେ ସିଭିୟର ପେନ୍ ରହେ, ଜଏଣ୍ଟ ସ୍ପେସ୍ ନେରୋ ହୋଇଯାଇଥାଏ। ଏଥିରେ ନି ବ୍ରେସ୍ ପ୍ରେସକ୍ରାଇବ୍ କରାଯାଏ just to reduce knee pain। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ପୁଣି ମୁଁ ନେକ୍ସଟ ହେଲ୍ଦି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।